କଷ୍ଟର ବିକଳ ଚିତ୍ର। କୂଅ ପାଖରେ ଲାଗିଛି ଲମ୍ବା ଲାଇନ। ପାଣି ପାଇଁ 60 ବର୍ଷର ପରିତ୍ୟକ୍ତ କୂଅ ଏକମାତ୍ର ଭରସା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅଧୀନରେ ଥିବା ବୀରେଶ୍ୱରପୁର ପଞ୍ଚାୟତର ଆମ୍ବଡାଳି ଗ୍ରାମର ମନୁଆ ସାହିରେ। ଟିକେ ନଜର ପକାନ୍ତୁ ଏହି ଗ୍ରାମର ମା ମାନେ ପାଣି ନେଉଥିବା କୂଅକୁ, କିଭଳି ଲମ୍ବା ଲାଇନ ଲାଗିଛି। ତେବେ ଗାଁ ମଝିରେ କେବଳ ଏହି ଗୋଟିଏ କୂଅ ଉପରେ 300 ରୁ 400 ଲୋକ ଆଜକୁ ବର୍ଷ ବର୍ଷ ଧରି ନିର୍ଭର କରି ଆସୁଛନ୍ତି। ମୁଁ ତ ବହୁ ହେଇକି ଆସିଲି 2000 ମସିହା, ସେବେଳଠୁ ଏଇ କୂଅରେ ପାଣି ପିଉଛି। ତା ପୂର୍ବରୁ ବି ସେଇଠୁ ପିଉଥିବେ। ପାଇପ୍ ଦେଖୁଛି ଲୋକ ଆଡ଼େ ଇଏ ହେଉଛି। ବସୁଧା କିସ ଆମେ ଜାଣିନି, ବସୁଧା ଯୋଜନା ପାଣି ପାଇଁ ନା ଆଉ କି ପାଇଁ ସେଟା ବି ଆମେ ଜାଣିନି। ପାଇପ୍ ଯୋଗେ ପାଣି ତ ମିଳିବା ଦୂରେ ଥାଉ, ଆମର ଟ୍ୟୁବୱେଲ୍ ଯେତେବେଳେ ଖରାପ ହେଉଛି ଆମେ ଯେଇ ପାଖକୁ 10 ଥର ଧାଇଁବା, ସରପଞ୍ଚ ପାଖକୁ 20 ଥର ଧାଇଁବା, ତଥାପି ଆମର ଟ୍ୟୁବୱେଲ୍ ଗୋଟେ ସଜ ହେଇପାରୁନି। ଦରକାର ପଡ଼ିଲେ କେତେବେଳେ କେମିତି MLA ପାଖକୁ ବି ଫୋନ୍ ଚାଲିଯାଉଛି, ତଥାପି ଆଉ ଟ୍ୟୁବୱେଲ୍ ସଜ ହେଇପାରୁନି। ଆଉ ପାଇପ୍ ପାଣି ଯୋଗେଇବ କେବେ, ସେଟା ମଣିଷ ସେତେବେଳେ ରହିବେ କି ମରିବେ ସେ ବି କହି ହେବନି। କିଛି ବସୁଧା ଯୋଜନା କିଛି ପହଞ୍ଚିନି ଆମର, ନାହିଁ ଏଇ ଭଙ୍ଗା କୂଅରୁ ପାଣି ଖାଇକି ତ ରହୁଛେ। କଥାରେ କହିଲେ ହେବ ନା, କାମରେ ତ କରିକି ଦେଖେଇଲେ ଯାଇ, ଆମେ ତ ଏତେ ଦିନ ହେଲା ପାଣି ପିଉଛେ ନା ଏଠି ଭଙ୍ଗା କୂଅରେ। ତେବେ ଏଠି ସାଧାରଣ ଲୋକେ ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇବା ପାଇଁ ପଞ୍ଚାୟତ ଠାରୁ ବ୍ଲକ ଧାଇଁ ଧାଇଁ ନୟାନ୍ତ ହେଉଥିବା ବେଳେ, ପ୍ରକୃତରେ ବସୁଧା ଯୋଜନାରେ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କାର ଅନୁଦାନ କିଭଳି ହରିଲୁଟ୍ ହେଉଛି, ଏ ହେଉଛି ତାର ନଗ୍ନ ଚିତ୍ର। ତେବେ ଏହି ଟାଇଁ ଟାଇଁ ଖରାରେ କାହିଁକି ପାନୀୟ ଜଳର ସୁବିଧା ପହଞ୍ଚି ପାରୁନାହିଁ ବୋଲି ଆମେ ବଡ଼ସାହି BDO ଆକାଶ କୁମାର ପଣ୍ଡାଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ସେ ବସୁଧା ଯୋଜନା ବିଷୟରେ କିଛି କହିନଥିବା ବେଳେ ଲୋକମାନଙ୍କୁ ପାଣି ଟାଙ୍କିର ବ୍ୟବସ୍ଥା ଓ ସମସ୍ତ ନଳକୂପର ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କାହିଁ ଆଜ୍ଞା ବସୁଧା ଯୋଜନା କାହିଁ, ଖାଲି କହୁଛନ୍ତି ନବୀନ ସରକାର ଯେ ବସୁଧା ଯୋଜନା ଆମେ ପାଣି ଯୋଗାଇ ଦେଉଛି, ଏପର୍ଯ୍ୟନ୍ତ ଖାଲି ଠକି ଚାଲିଛନ୍ତି। ଆମ ଗାଁକୁ 30 ବର୍ଷ ହେଲାଣି ଏଭଳିଆ ମାନେ ପାଣିର ପରିସ୍ଥିତିରେ ବହୁତ ଅସୁବିଧାରେ ପଡ଼ି ରହିଛେ। ବସୁଧା ଯୋଜନାରେ ରଙ୍ଗ ମାରିକି କୋଟି କୋଟି ଟଙ୍କା ଲୁଟ୍ କରି ନେଉଛନ୍ତି, ଆମେ ଦେଖିଲା ବେଳକୁ ଏଠି ପାଣି ଟିକେ ପାଇପାରୁନେ। ସବୁଦିନ ସେଇ ଗୋଟେ କୂଅ ରାତି ବିତି ସବୁବେଳେ ସେଇ କୂଅରୁ ପାଣି ନେଉଛି, ଯେତେବେଳେ ଟିକେ ପାଣି ସମରି ଯାଉଛି ସେତେବେଳେ ନେଉଛି। ହଁ ମୁଁ ଯେତେ ବର୍ଷ ବୋଉ ହେଇ ଆସିକି ସରସମଧି କଲି ସେତେବେଳରୁ ଏଇ କୂଅରୁ ନି ଖାଉଛି। ଆଉ କାହିଁ ଆମେ ବସୁଧା ଫସୁଧା କିଛି ଜାଣିନି, କହୁଛନ୍ ଲୋକ ଶୁଣୁଛି, ଆମର ତ କିଛି ନାହିଁ, ଏଇ ଟ୍ୟୁବୱେଲ୍ କୂଅ ଆଉ କିଛି ନାହିଁ। ବସୁଧା ଯୋଜନା ତ ବ୍ଲକ ପ୍ରଶାସନ ତାକୁ ଇମ୍ପ୍ଲିମେଣ୍ଟ କରୁନାହିଁ, ତ ସେ ବିଷୟରେ ଆମେ ଏତେ କିଛି କହିପାରିବୁନି। କିନ୍ତୁ ଆମ ବ୍ଲକ ପ୍ରଶାସନ ତରଫରୁ ଟ୍ୟାଙ୍କର ଯୋଗାଇ ଦିଆଯାଉଛି, ପ୍ଲସ୍ ଆମର ଯେଉଁ RWSS ବିଭାଗ ରହିଛି ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ଯେଉଁ ଜାଗାରେ ଟିୱେଲ୍ ଆମର କରିବାର ଅଛି, ଆମର PSMA ମେମ୍ବରମାନଙ୍କର ପ୍ରପୋଜାଲ୍ ଅଛି, ତାକୁ ଯଥାଶୀଘ୍ର କେମିତି ପଦକ୍ଷେପ ନେବେ, ଯେମିତି ଟିୱେଲ୍ ଗୁଡ଼ା ଖୋଳା ଯାଇପାରିବ, ଲୋକମାନଙ୍କୁ ପାଣି ମିଳିପାରିବ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।